ହର ହର ମହାଦେବ। ହ୍ୟାଲୋ ହାଇ ଭାଇ ମାନେ, ମୁଁ ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍ସ ଭିଡ଼ିଓରେ ପଳେଇ ଆସିଛି। ଆପଣମାନେ ଭାବୁଥିବେ ଯେ ମୁଁ ଆଜି କେଉଁ ଭିଡ଼ିଓ ନେଇକି ଆସିଛି। ଆଜି ଆମର ମାର୍ଚ୍ଚ 8 2024, ମାନେ ଆଜି କ'ଣ ବଡ଼ ପର୍ବ କୁହନ୍ତୁ? କ'ଣ ମନେ ନାହିଁ ଭାବୁଛନ୍ତି କ'ଣ? ଆଜି ହେଲା ଆମର କରିକି ମହାଶିବରାତ୍ରି, ଯାହା କୁହନ୍ତି ଜାଗର। ଏ ଜାଗର ଉତ୍ସବରେ ମୁଁ ଆଜି ଆମ ଗାଁ ପାଖରେ ଥିବା ଗୋଟେ ନୁହଁ, ଦୁଇଟା ନୁହଁ, ତିନି ତିନିଟି ଶିବ ମନ୍ଦିରକୁ ଯିବି ଆଉ ଦେଖେଇବି ସେଠି ଲୋକମାନଙ୍କର ଗହଳି, ମାନେ ଭକ୍ତମାନଙ୍କର ଭିଡ଼ ଓ ଦୀପ ଜାଳୁଥିବେ ସେ ଦେଖେଇବି। ଆଉ ତା ଆଗରୁ କହିଦେଉଛି, ଯଦି ଟିକେ ଯଦି ହୃଦୟରେ ଭଲ ଲାଗୁଛି ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିକି ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ବି ନିଶ୍ଚିତ କରିଦିଅନ୍ତୁ। ଅତି ମାତ୍ରାରେ ସେୟାର କର, ଲୋକ ଜାଣିପାରିବେ ଏମିତି ତିନି ତିନିଟି ଶିବ ମନ୍ଦିର ଯାଇଥିଲା ବୋଲି। ଆଉ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଚାଲନ୍ତୁ ଯିବା ଆମେ ଶିବ ମନ୍ଦିର। ଏମିତି ଏବେ 6ଟା ହେଇଗଲାଣି, 7ଟା ହେବ, 7ଟା ହେଲେ ବି ଯିବା। ଚାଲନ୍ତୁ, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆମ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ ଏବେ ଯିବା। ହ୍ୟାଲୋ ଭାଇ ମାନେ, ବର୍ତ୍ତମାନ ଆମେ ମନ୍ଦିରକୁ ପଳେଇ ଆସିଛୁ, ଲୋକନାଥ ମନ୍ଦିର। ଚାଲନ୍ତୁ ଯିବା ଭିତରକୁ। ଦେଖନ୍ତୁ, ଭିତରେ ପ୍ରବେଶ କରିସାରିଲୁ। କେତେ ସୁନ୍ଦର ଭାବରେ ଡେକୋରେସନ୍ କରାଯାଇଛି ମନ୍ଦିରରେ ଓ କଲରଫୁଲ୍ ଲାଇଟ୍ ବି ଲାଗିଛି। ବର୍ତ୍ତମାନ ହଜାର ହଜାର ଭକ୍ତମାନଙ୍କର ଭିଡ଼ ବି ଅଛି। ମନସ୍କାମନା ପୂରଣ କରିବେ ବର୍ତ୍ତମାନ ଏବେ ଲୋକମାନେ ବସିଛନ୍ତି, ଦୀପ ଜାଳୁଛନ୍ତି। ଏବେ ଚାଲନ୍ତୁ ଟିକେ ମନ୍ଦିର ଭିତରକୁ ଯାଇକି ଆସିବା। ଚାଲନ୍ତୁ, ଦେଖନ୍ତୁ ଏବେ ହଜାର ହଜାର ଭକ୍ତମାନେ କେମିତି ଦୀପ ଜାଳୁଛନ୍ତି ଓ କଲରଫୁଲ୍ ଲାଇଟ୍ ବି ଲାଗିଛି। ରଙ୍ଗୀନ ରଙ୍ଗୀନ ଲାଇଟ୍ ଡେକୋରେସନ୍ କରାଯାଇଛି। ଲୋକନାଥକୁ ଦେଖିବା ପାଇଁ ଘଣ୍ଟା ଘଣ୍ଟା ଠିଆ ହେଇ ହୁଅନ୍ତି ଲୋକମାନେ। ଦେଖନ୍ତୁ, ଆମେ ଚାଲନ୍ତୁ ଟିକେ ଏବେ ଆମେ ଚାଲନ୍ତୁ ଯିବା ଟିକେ ମନ୍ଦିର ପାଖରେ ଥିବା ଗୋଟେ ଛୋଟ ପୋଖରୀଟେ, ସୁନ୍ଦର ପୋଖରୀ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ସେ ଛୋଟ ପୋଖରୀଟି ଦେଖିବାକୁ ନେବି। ଚାଲନ୍ତୁ, ଦେଖନ୍ତୁ ଏଇଠି ଆମ ସୁନ୍ଦର ପୋଖରୀ କେତେ ସଫାସୁତୁରା କରାଯାଇଛି। ଏଇ ପୋଖରୀରେ ଲୋକମାନେ ଗାଧୁଆ ପାଧୁଆ ବି କରୁଛନ୍ତି। ସୁନ୍ଦର ଭାବରେ ସଫାସୁତୁରା ରଖାହେଇଛି। ଦେଖନ୍ତୁ, ଆମ ଅପା ବି ଗୋଟେ ଯାଉ ଯାଉ ଅପା ବି ଦେଖାଇଗଲେ ଆମର। ଅପା ଆମର ଦୀପ ଜାଳୁଥିଲେ। ଫାଇନାଲି ଏବେ ଆମେ ମନ୍ଦିର ଭିତରେ ପ୍ରବେଶ କରିସାରିଲୁ। ଦେଖିବାକୁ ହଜାର ହଜାର ଭକ୍ତମାନଙ୍କ ଭିଡ଼ ଅଛି। ଆଉ ଏ ମନ୍ଦିର ବାହାରୁ ବାହାରୁ ଆମ ଏଠି ଦିଦି ବି ଦେଖାଇଗଲେ, ଆମ ଗୁଡୁ ଦିଦି। ଆମ ଗୁଡୁ ଦିଦି ଦୀପ ଜାଳୁଛନ୍ତି ଏଠି, ଆପଣମାନଙ୍କୁ ହାଲା ହାଇ କୁହନ୍ତି। ଏବେ ଚାଲନ୍ତୁ ଯିବା ଆଉ ଗୋଟେ ମନ୍ଦିରକୁ। ବର୍ତ୍ତମାନ ଭାଇମାନେ, ଏବେ ବର୍ତ୍ତମାନ ଆମେ ବିଲବାଲେଶ୍ୱର ମହାଦେବ ପଳେଇ ଆଇଲୁ। ଚାଲନ୍ତୁ ଯିବା ଏ ଭିତରକୁ। ଆମେ ଏବେ ଏଣ୍ଟ୍ରି ବି କରିସାରିଲୁ। ଦେଖନ୍ତୁ ହଜାର ହଜାର ଭକ୍ତମାନଙ୍କ ଗହଳି। ଦେଖନ୍ତୁ, ଚାଲନ୍ତୁ ଟିକେ ମୁଁ ପାଖରୁ ଏବେ ଦେଖିଦେଉଛି। ବର୍ତ୍ତମାନ ଦେଖନ୍ତୁ, ଏଠି ହଜାର ହଜାର ଭକ୍ତମାନେ ମନସ୍କାମନା ପୂରଣ କରିବା ପାଇଁ ଦୀପ ଜାଳୁଛନ୍ତି। ଏଠି ବି ଭଲ ଡିଜାଇନ୍ ଡିଜାଇନ୍ ଲାଇଟ୍ ବି ଲାଗିଛି, କଲରଫୁଲ୍ ଲାଇଟ୍। ଚାଲନ୍ତୁ ଏବେ ଟିକେ ମନ୍ଦିର ଆଡ଼େ ଯାଇକି ଆସିବା। ଏଠି ତ ଗହଳି ଅଛନ୍ତି। ଚାଲନ୍ତୁ ଟିକେ ଆମେ ଟିକେ ସାଇଡ଼୍ ଟିକେ ବୁଲିକି ଆସିବା, ତାପରେ ଆମେ ଯାଇକି ଦିଅ ପ୍ରଭୁଙ୍କୁ ଦର୍ଶନ କରିବା, ହର ହର ମହାଦେବଙ୍କୁ ଆଉ ଭୋଲେନାଥଙ୍କୁ ଟିକେ ଦର୍ଶନ କରିବାକୁ ଯିବା ଏବେ। ଚାଲନ୍ତୁ, ଏବେ ଟିକେ ଖାଲି ହେଲେ ମଧ୍ୟ ଖାଲି ହେଇନାହାନ୍ତି। ଦେଖନ୍ତୁ କେମିତି ସୁନ୍ଦରତା ଓ ସ୍ୱଚ୍ଛତା ସ୍ୱଚ୍ଛତା ସହିତ ଲୋକମାନେ ଦୀପ ଜାଳୁଛନ୍ତି। ରଙ୍ଗୀନ ରଙ୍ଗୀନ ଲାଇଟ୍ ବି ଲାଗିଛି ବର୍ତ୍ତମାନ। ଏବେ ଚାଲନ୍ତୁ, ଏବେ ଟିକେ ମନ୍ଦିର ଆଡ଼େ ଯାଇକି ଆସିବା ଭୋଲେନାଥକୁ ଦର୍ଶନ କରିକି। ଦେଖନ୍ତୁ, ଏ ମନ୍ଦିରକୁ ଆମେ ପ୍ରବେଶ କରିସାରିଲୁ। ବର୍ତ୍ତମାନ ହଜାର ହଜାର ଭକ୍ତମାନଙ୍କ ଗହଳି ବି ଅଛି। ଦେଖନ୍ତୁ, ଏବେ ବର୍ତ୍ତମାନ ଭୋଗ ବି ପଳେଇ ଆଇଲାଣି। ଏବେ ଚାଲନ୍ତୁ ଯିବା ଆଉ ଗୋଟେ ମନ୍ଦିରକୁ। ବର୍ତ୍ତମାନ ଭାଇମାନେ, ବର୍ତ୍ତମାନ ଏବେ ଆମେ ଆମ ଘର ପାଖରେ ଥିବା ବାଲେଶ୍ୱର ମହାଦେବ ପାଖକୁ ଏବେ ଆସିଛୁ ହେରି। ଦେଖନ୍ତୁ, ଏଠି ଭାରି ସଙ୍ଗୀତ କାର୍ଯ୍ୟକ୍ରମ ଚାଲିଛି ଓ ଏଠି ହଜାର ହଜାର ଲୋକ ନୁହଁ, ଦଶ ଦଶ ହଜାର ଲୋକ ଏଠି ଆମର ଅଛନ୍ତି, ସଙ୍ଗୀତ କାର୍ଯ୍ୟକ୍ରମ ଏବେ ଶୁଣୁଛନ୍ତି। ଦେଖନ୍ତୁ, ଏବେ କାର୍ଯ୍ୟକ୍ରମ ଚାଲିଛି, ଏବେ ସଙ୍ଗୀତ କାର୍ଯ୍ୟକ୍ରମ। ଗହଳି ବି ଅଛି ପ୍ରବଳ, ସବୁଠୁ ଦେଖିପାରୁଥିବେ ଆପଣମାନେ। ଏବେ ଆମେ ଟିକେ ମଲେଇ ଟିକେ ଖାଇଦେଲୁ ଏଇ ଦୋକାନରୁ। ଏବେ ଆମର ଜାଗର ଦୀପ ଉଠିବ ବର୍ତ୍ତମାନ। ଲୋକମାନେ ସେଥିପାଇଁ ସବୁ ଠିଆ ହେଇ ପଡ଼ିଲେ। ମହାଦେବଙ୍କର ଯେଉଁ ଅପେକ୍ଷା ଥିଲା ବର୍ତ୍ତମାନ 5 ଘଣ୍ଟାର ଅପେକ୍ଷା, ଏବେ ସେଇ ଦୀପ ଏବେ ଉଠିବ। ରାତି 2ଟା ହେଇଗଲାଣି ବର୍ତ୍ତମାନ। ଲୋକମାନେ ସେଥିପାଇଁ ସବୁ ଠିଆ ହେଇ ପଡ଼ିଲେଣି। ଜାଗର ଦୀପ ଉଠିବ ବୋଲି ପିଲାମାନେ ସେଥିପାଇଁ କୁମ୍ପି ଖୁସିରେ ଫଟୋ ହୁଅନ୍ତି। ମାଟି କୁମ୍ପି ଦେଖିବାକୁ କେତେ ସୁନ୍ଦର ଭାବରେ କୁମ୍ପି ଫୁଟୁଛି। କେତେ ସୁନ୍ଦର ଭାବରେ କୁମ୍ପି ଫୁଟୁଛି। ଏବେ ଆମର କଲରିଂ କୁମ୍ପି ଫୁଟିଛି, ଦେଖନ୍ତୁ ଚଟପଟି ଚଟପଟି କୁମ୍ପି, ସୁନ୍ଦର କୁମ୍ପି। ଏବେ ଯେଉଁ ଅପେକ୍ଷା ଥିଲା ସେ ଅପେକ୍ଷାର ଏବେ ଅନ୍ତ ଘଟିଛି। ଧରିକି ଏବେ 7 ଘଣ୍ଟା କାଳ ଧରିକି ଅପେକ୍ଷା ପରେ 7ଟାରୁ ପୁରା 2ଟା ଯାଏଁ, ରାତି 2ଟା ଯାଏଁ ଏବେ ଯେଉଁ ଅପେକ୍ଷା ଥିଲା ସେ ଅପେକ୍ଷାର ଏବେ ଅନ୍ତ ଘଟିଛି। ଏବେ ଭାଇନା ଦୀପ ନେଇକି ପଳେଇଲେ ମନ୍ଦିର ଉପରକୁ। ଜାଗର ଏବେ ଦୀପ ଉଠିଲାଣି, ଦେଖନ୍ତୁ ଏବେ ଦେଖାଉଛି ଆପଣ, ଦେଖନ୍ତୁ ଏଠି ଆମ ଦୀପ ଏବେ ଜଳୁଛି। ମହାଶିବରାତ୍ରି ଆଜି, ହର ହର ମହାଦେବ। ଏବେ ଆମେ ରହୁଛୁ, ଏବେ ଆମେ ରହୁଛୁ। ଦେଖନ୍ତୁ ଲୋକ ଏବେ କିଏ ନାହାନ୍ତି ବର୍ତ୍ତମାନ। ରାତି 2ଟା ହେଇଗଲାଣି ବର୍ତ୍ତମାନ, ଭୋଜି ଭାତ ଖାଇକି ସବୁ ଗଲେଣି। ଏବେ ଆମେ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେଥିପାଇଁ ରହୁଛୁ। ହର ହର ମହାଦେବ।